ଜୟ ଜଗନ୍ନାଥ ସାଙ୍ଗମାନେ। ଶୋଇକି ଫାଇନାଲି ମୁଁ ଉଠି ଯାଇଛି। ଇଭିନିଂରେ ଆସି ସଜବାଜ ହେଇକି, ସୋମ୍ବଡ଼ ଲଗେଇ ଚାଲିଛି ମୁଁ ଚାଲି ଚାଲିକି ମାର୍କେଟ। ଯେହେତୁ ଗଣେଶ ପୂଜା ଆଗକୁ ଆସୁଛି, ତ ଗଣେଶ ପୂଜା ପାଇଁ କିଛି ଗୋଟେ ନେଇକି ଆସିବି। ଯେହେତୁ ଆଜି ଛୁଟି ମୋର, ଆଜି ହିଁ ସପିଂ କରିବାଟା ବେଟର୍। ଫାଇନାଲି ମୁଁ ଆସି ମାର୍କେଟରେ ପହଞ୍ଚିଗଲି। ବହୁତ ଜୋରେ ବର୍ଷା ହେଉଥିଲା, ଯେହେତୁ ମୁଁ ଟିକେ ରହିଯାଇଥିଲି। ଆଉ ବର୍ଷା ଏତେ ଜୋରେ ହେବା ପାଇଁ ମୁଁ ସପିଂ କ'ଣ କରିଥିଲି ଦେଖିବାନି। ରୁମ୍କୁ ଗଲେ ମୁଁ ନିଶ୍ଚିନ୍ତ ଦେଖିବି କ'ଣ କ'ଣ ନେଇକି ଆସିଛି ମୁଁ ସପିଂ କରିକି। କିଛି ବି ଖାଇନି, ଯେହେତୁ ଏତେ ଜୋରେ ବର୍ଷା ହେଉଛି। ମୁଁ ରୁମ୍ ତ ଟ୍ରାଫିକ୍ ତ ଆପଣମାନେ ଦେଖିଲେ କେମିତି। ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି। ଶାଢ଼ୀଟା ବହୁତ ଭଲସେ ଦେଖନ୍ତୁ। ଶାଢ଼ୀର ଗୋଟେ ନୂଆ କାହାଣୀ। 150 ଟଙ୍କାରେ ମୋତେ ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ଗୋଟେ ଶାଢ଼ୀ ମିଳିଲା। ଆଉ ଏଇଟା ହେଉଛି ମୋ ଜୋତା, ଏଇଟା ହେଉଛି ମୋ ସାର୍ଟ, ଏଇଟା ହେଉଛି ମୋ ପ୍ୟାଣ୍ଟ, ଏଇଟା ତ ଓନି। ମୋ ଡ୍ରେସ୍ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ ମୋତେ। ରାତିର ଭୋଜନ ସାଙ୍ଗମାନଙ୍କ ସହ ମିଶିକି ଖାଇଥିଲି ଭାତ ଆଉ ଗୋଟେ ଘାଣ୍ଟ ତରକାରୀ। ରାତିର ଖାଇବା ଖାଇ ମୁଁ ଯାଉଛି ଶୋଇବା ପାଇଁ। ଆପଣମାନେ ମୋତେ ଭୁଲିବେନି ସବସ୍କ୍ରାଇବ୍ ଟିକେ କରିବା ପାଇଁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମନଟା ମୋର ବହୁତ କହୁଛି। କେତେ କଷ୍ଟ କରି ମୁଁ ଭିଡ଼ିଓ ବନାଉଛି। Bye bye.